ବିଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ପ୍ରଥମ ସ୍କନ୍ଧର ସପ୍ତମ ଅଧ୍ୟାୟ। ଆଜି ଆସନ୍ତୁ ଆସ୍ୱାଦନ କରିବା ପ୍ରଥମ ସ୍କନ୍ଧର ଅଷ୍ଟମ ଅଧ୍ୟାୟ। ସୁତ ଉବାଚ। କହନ୍ତି ସୁତ ବ୍ରହ୍ମବେତା, ଶୁଣ ହେ ମୁନି ଶୁଦ୍ଧ ଚେତା। ସକଳେ ମିଶି ଦୁଃଖ ସୁଖେ, ମିଳିଲେ ଗଙ୍ଗାର ଉଦକେ। ମୃତ୍ୟୁ ଉଦକ ଦାନ ଅର୍ଥେ, ଦ୍ରୌପଦୀ କୁନ୍ତୀର ସମେତେ। ଅପରେ ଯେତେ ନାରୀଗଣ, ସକଳେ ଶୋକ ନିବାରଣେ। ଗଙ୍ଗାର ତୀରେ ଶୋକ ମନେ, ମିଳିଲେ ସର୍ବ ବନ୍ଧୁ ଜନେ। ଧର୍ମ ନନ୍ଦନ ଭୀମସେନ, ଅମ୍ବିକା ସୁତ ଯେ ଅର୍ଜୁନ। ଗାନ୍ଧାରୀ ସୁତ ସୁଖେ କାନ୍ଦି, ଧରଣୀ ଲୁଟିଲା ଦ୍ରୌପଦୀ। ଏମନ୍ତେ ସର୍ବେ ମନେ ଦୁଃଖୀ, କୁନ୍ତି କାନ୍ଦଇ ଅଶ୍ରୁମୁଖୀ। ବିକଳେ କରନ୍ତି ରୋଦନ, ପୁତ୍ର ମରଣ ଶୋକାଚ୍ଛନ୍ନ। ବ୍ୟାସ ସମେତେ ସର୍ବମୁନି, କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମ ପୁରାଣ ଇତିହାସେ, ମୁନି ଯେ କହନ୍ତି ବିଶ୍ୱାସେ। ମିଥ୍ୟା ସଂସାରେ ବିଷ୍ଣୁ ମାୟା, କେ ସତ୍ୟ କରିପାରେ ହା। କାଳର କ୍ରୀଡ଼ା ଏ ଜଗତ, କାଳକୁ କେ ଅଛି ସମର୍ଥ। ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। କାହାର ପ୍ରାୟ ପ୍ରୀତି ନାହିଁ, ମିଛ ଏ ସତ ବୋଲି ହୋଇ। ଶୋକ ହୋଇଲେ ନାରାୟଣ, ଏବେ ହୋ ଶୁଣ ମୁନିଗଣ। ଦୃଷ୍ଟି ରାଜା ଏ ସଙ୍ଗେ ଥିଲେ, ମନେ କୁତର୍କ ଭାବ ବଳେ। ତାହାଙ୍କୁ ପ୍ରଭୁ ମାୟା କରି, ଅର୍ଜୁନ ଗାଣ୍ଡିବେ ସିଂହାରୀ। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ, ଅବନୀ ଭାର ନିବାରିଲେ। ଉତ୍ତମ ତିନି ଅଶ୍ୱମେଧ, କରାଇ ସକଳ ସମ୍ପଦ। ରାଜାର ନାମ ମହୀତଳେ, ଇନ୍ଦ୍ରର ପ୍ରାୟ ସମ୍ପାଦିଲେ। ପଣ୍ଡୁପୁତ୍ରଙ୍କୁ କରି ଭାବ, ସଙ୍ଗତେ ସାତ୍ତ୍ୱିକ ଉଦ୍ଧବ। ବ୍ୟାସ ସଙ୍ଗତେ ଯେତେ ମୁନି, କୃଷ୍ଣ ପୂଜିଲେ ଭାବ ଘେନି। ସନ୍ତୋଷେ ସର୍ବ ମୁନିଗଣେ, ପୂଜିଲେ ଶ୍ରୀକୃଷ୍ଣ ଚରଣେ। ତାହାଙ୍କୁ ମାଗି ଅନ୍ୟ ଯାନ, ରଥ ସାଜିଲେ ଭଗବାନ। ଦ୍ୱାରକା ଯିବେ ନରହରି, ବଜାଇ ମଙ୍ଗଳ ମହୁରୀ। ଏବେ ହୋ ଶୁଣ ସର୍ବମୁନି, ଉତ୍ତରା ବିରାଟ ନନ୍ଦିନୀ। ଥିଲା ଯେ ଅଭିମନ୍ୟୁ ଅନ୍ତେ, ପତି ମରଣେ ଶୋକ ଚିତ୍ତେ। ବିଧିରେ ତାର ଗର୍ଭବାସ, କୁନ୍ତି ଦ୍ରୌପଦୀ ମନ ତୁଷ। ତାର ଗର୍ଭକୁ କୋପ କଲା, କାନନେ ଦ୍ରୋଣ ଗୁରୁ ବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ, ଲୁଚିଲା ଘୋର ବନେ ଯାଇ। ସହି ନ ପାରି ଅଭିମାନେ, କୂପ ବସିଲା ତାର ମନେ। ସଂକଳ୍ପ କରି ଗଙ୍ଗା ଜଳେ, ଧନୁକୁ ଧରି କୂପ ନଳେ। ମନ୍ତ୍ର ଉଚ୍ଚାରି ବ୍ରହ୍ମସ୍ୱର, କହଇ ଦ୍ରୋଣଙ୍କ କୁମର। ତୁଜେ କଠୋର ଶସ୍ତ୍ର ବର, ଅବନୀ ଓ ପାଣ୍ଡବ କର। ଏମନ୍ତେ ପେଶିଲା ନାରଦ, ଗଗନେ ଯେନେ ରବି ତେଜ। ବିଶ୍ୱ ଆକାଶ ଆବୋରିଲା, ତାତେ ଯେ ଭୁବନ କମ୍ପିଲା। ଗଗନ ଘୁଟି ସେ ଆସଇ, ଦେଖି ଉତ୍ତରା ଭୟେ ପାଇ। ଧାମଇ ପ୍ରାଣର ବିକଳେ କେଶ ବସନ ସମ୍ଭାଳେ। ବିକଳେ ବେନି କର ତୁଳି ଡାକଇ ରଖ ବନମାଳୀ। ହେ ଦେବ ଦେବ ଜଗନ୍ନାଥ ଭାରା ନିବାରେ ତୋର ଜାତ। ଓ ନାଥ ନାଥ ଭାବଗ୍ରାହୀ ଘୋର ସଙ୍କଟୁ କର ତ୍ରାହି। ତତହୁଁ ନ ଜାଣଇ ଆନ ନିର୍ଭୟ ସଙ୍କଟ ଭଞ୍ଜନ। ଏ ଯେ ଗଗନ ମାର୍ଗେଶ୍ୱର ଆସଇ ଯେନେ ଦିବାକର। ପାଣ୍ଡବ କୂଳ ଏ ହରିବ ଏହାକୁ କେବା ନିବାରିବ। ତୋର ଶରଣ ଗଲି ମୁଇଁ ହେ ପ୍ରଭୁ ରଖ ଭାବଗ୍ରାହୀ। ଏ ଗର୍ଭର ବିତଳେ ଥାଉ ମୋର ଜୀବନ ବାଣ ଦହୁ। ଉତ୍ତରା ବାକ୍ୟେ କର୍ଣ୍ଣେ ଶୁଣି ଜାଣିଲେ ପ୍ରଭୁ ଚକ୍ରପାଣି। ଦ୍ରୋଣ କୁମର ଅପମାନେ ଲୁଚି ଯେ ଥିଲେ ଘୋର ବନେ। ମନ୍ତ୍ର ନାରଚ ବ୍ରହ୍ମଶର ପ୍ରହାର କରି କୂପଭର। ମେଦିନୀ ଓ ପାଣ୍ଡବ କର ମୁହିଁ କରିବି ପ୍ରତିକାର। ଏମନ୍ତ କୃଷ୍ଣ ମୁଖୁ ଶୁଣି ପାଣ୍ଡବ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚ ନାରଦ ଶସ୍ତ୍ର ମୁଖେ। ମାରି ଚାହିଁଲା କୃଷ୍ଣ ମୁଖ ଅନ୍ତେ କହଇ କୃଷ୍ଣ ରଖ। ତାହା ଜାଣିଲେ ନରହରି ତତକ୍ଷଣେ ଚକ୍ରକୁ ସୁମରି। ବୁଇଲେ ଶୁଣ ସୁଦର୍ଶନ ରଖ ତୁ ପାଣ୍ଡବ ଜୀବନ। ବେଗେ ସେ କୃଷ୍ଣ ଆଜ୍ଞା ପାଇ ଯହୁଁ ପାଣ୍ଡବ ପାଞ୍ଚ ଭାଇ। ତାହାଙ୍କୁ ବେଗେ ଆବୋରିଲା ଗୋବିନ୍ଦ କରେ ବିଜେ କଲା। ତକ୍ଷଣେ ଚକ୍ର କୃଷ୍ଣ ଧରି ଉତ୍ତରା ଗର୍ଭକୁ ଆବୋରି। ସେ ମାୟାଧର ଚକ୍ରପାଣି କେବା ପାରିବ ପରିମାଣି। ସ୍ୱଭାବେ ସେହି ବ୍ରହ୍ମଶର ତାହାଙ୍କୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂଘରି ଗର୍ଭକୁ ରଖିଲେ ମୁରାରୀ। ଯାହାର ମାୟା ଏ ସଂସାର ଉତ୍ପତ୍ତି ପାଳନ ସଂହାର। ସେ ବ୍ରହ୍ମଶସ୍ତ୍ର ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା। ତତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣା ଉତ୍ତାର ସଙ୍ଗେ ଘେନି। ପଞ୍ଚପୁତ୍ରଙ୍କୁ ଘେନି ଆଗେ ପଡ଼ିଲା କୃଷ୍ଣ ପାଦ ଯୁଗେ। କାତରେ ଜୁଡ଼ିବେନି ପାଣି କଣ୍ଠ କୁଣ୍ଠୁତେ କହେ ବାଣୀ। କୁନ୍ତୀ ଉବାଚ କହଇ କୃଷ୍ଣ ମୁଖ ଚାହିଁ ଭୂନାଥ କର ମତେ ତ୍ରାହି। ଭୂନାଥ ନମୁତ ପୟର ଆଦି ପୁରୁଷ ବିଶେଶ୍ୱର। ପ୍ରକୃତି ପରେ ତୋର ବାସ ତେଣୁ ପ୍ରାଣୀଙ୍କୁ ଅପକ୍ରାସ। ଜନ୍ତୁଙ୍କ ଅନ୍ତରେ ବାହାରେ ତବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା ଜୀବ ସ୍ୱରୂପେ ଥାଉ ଏକା। ଇନ୍ଦ୍ରିୟ ତୁଲେ ଭୋଗ କରି ଅବୟ ଆତ୍ମା ରୂପେ ପୁରୀ। ତୋହର ମାୟା ଯାର ଚିତ୍ତେ ସେ ତୋତେ ଜାଣିବ କେମନ୍ତେ। ନଟଙ୍କ ମଧ୍ୟେ ଯେ ନାୟକ ସେ ଯେନେ ନାଟେ ମୋହଲୁକ। ନାନା କାଛେଣୀ ସେ ଭିଆଇ ନିତ୍ୟକାରକୁ ଯେ ନଚାଇ। ଦେଖନ୍ତା ପ୍ରାଣୀ ମନ ମୋହେ ସତ୍ୟ ବିଚାର କିଛି ନୁହେଁ। ପରମହଂସ ଦୀକ୍ଷା ଗୁଣେ ନିର୍ମଳ ଚେତା ମୁନି ଗଣେ। ଦୃଢ଼ ଭକତି ଯୁଗ ମତେ ତୋ ପାଦ ସେବା ଅବିରତେ। ଭକ୍ତି ଯୁଗର ଏ ବିଧାନ କାହୁଁ ଦେଖିବ ଅନ୍ୟ ଜନ। ତୁ ନାଥ କୃଷ୍ଣ ଅବତାରେ ପ୍ରକାଶି ବସୁଦେବ ଘରେ। ଦେବକୀ ଗର୍ଭରେ ସମ୍ଭୂତ ତୋ ନାମ ବାସୁଦେବ ଖ୍ୟାତ। ସକଳ ଜନ୍ତୁ ହୃଦଗତ ତୋର ପ୍ରକାଶ ଆତ୍ମା ମତ। କୁମାର ରୂପେ ନନ୍ଦ ଘରେ ତୋର ବିଜୟ ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳୀ ପର୍ବତ ଗୋବର୍ଦ୍ଧନ ତୁଳି। ରଖିଲୁ ଗୋପର ସମ୍ପଦ, ଏଣୁ ଯେ ତୋ ନାମ ଗୋବିନ୍ଦ। ପ୍ରଳୟ ଜଳେ ତୋର ବାସ, ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳା ତୋର ଗଳେ, ବିହରେ ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର, ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ, ବନ୍ଦିଲେ ଥିଲେ ଶୁକ ଘରେ। ମୁଁ ପଞ୍ଚପୁତ୍ର ଘେନି ଏବେ, ବନେ ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମତେ କରି, ଅଶେଷ ସଙ୍କଟ ଧରି। ଭୀମକୁ ବିଷ ଲଡ଼ୁ ଦେଲେ, ସେବେଳେ ତୁ ରଖିଲୁ ଭଲେ। ଜନ୍ମରୁ ଘରେ ଅଗ୍ନି ଜଳୁ, ରଖିଲୁ ପରମ ଦୟାଳୁ। ଜଳେ କୁମ୍ଭୀର ଆଦି ଯେତେ, ରାକ୍ଷସ ମିଳିଲେ ବନସ୍ତେ। ପଶା ଖେଳରେ ରାଜ୍ୟ ହାରି, ନେଲେ ଦ୍ରୌପଦୀ କେଶ ଧରି। ବିବସ୍ତ୍ର କଲେ ବସଭା ତଳେ, ତହୁଁ ରଖିଲୁ ତତେ ତେତେବେଳେ। ପୁଣି ଅଜ୍ଞାତ ବନବାସେ, ବନେ ବଞ୍ଚିଲୁ ନାନା କ୍ଳେଶେ। ଯୁଦ୍ଧେ ଦୁର୍ଜନ ବଳ ନାଶୁ, ତୁ ନାଥ ଆମ୍ଭଙ୍କୁ ଆଶ୍ୱାସୁ। ଦ୍ରୋଣ କୁମର ବ୍ରହ୍ମଶର, ତହୁଁ ରଖିଲୁ ବଂଶ ମୋର। ଏଣୁ ବିପତ୍ତି ନ ରହଇ, ଯେ ମୁଖେ ତୋ ନାମ ଧରଇ। ତୋହର ଦର୍ଶନ ଫଳେ, ଜୀବ ରହଇ ନିଶ୍ଚଳେ। ପରମ ମୋକ୍ଷ ଲଭେ ଦାସ, ତୁ ନାଥ ଭକ୍ତଙ୍କର ଦାସ ବିଶ୍ୱାସ। ଉତ୍ତମ କୁଳେ ଜନ୍ମ ହୋଇ, ବିଦ୍ୟା ସମ୍ପଦ ଯେବେ ଥାଇ। ବୁଡ଼ଇ ମର୍ତ୍ତ୍ୟ ଗର୍ବ ଚିତ୍ତେ, ସେ ତୋତେ ଜାଣିବ କେମନ୍ତେ। ତୁ ନାଥ ଜଗତ ଜୀବନ, ଆଦି ପୁରୁଷ ନିରଞ୍ଜନ। ଭକ୍ତ ଜନଙ୍କର ଅର୍ଥେ ତୁହି, ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମାରାମ ମତ, ନମଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପେ ହେଉ, ଅନାଦି ନିଧାନ ବୋଲାଉ। ସମେ ତୁ ବସୁ ସର୍ବେ ଦେହେ, ପ୍ରାଣୀଏ ତୋର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ, ବଳି ଯେ ଶନେ କଳି ଯୁଗେ। ତୋର ମହିମା କେ ଜାଣିବ, ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ, ଏ ନର ଲୋକେ ବିଡ଼ମ୍ବନ। ତେଣୁ ତୋ ରିପୁ ମିତ୍ର ନାହିଁ, ପ୍ରାଣୀ ଜାଣିବେ ତୋତେ କାହୁଁ। ତୁ ବିଶ୍ୱ ମାୟା ନର ହରି, ନିଜ ମାୟାରେ ଦେହ ଧରି। ପଶୁଙ୍କ ଘରେ ହେଉ ଜାତ, ଋଷିଙ୍କ ଘରେ ଋଷି ସୁତ। ଜଳଜନ୍ତୁଙ୍କ ମଧ୍ୟେ ତୁଇ, ବିହୁରି ମୀନ ରୂପ ବହି। ଏକଥା ଲୋକେ ବିଡ଼ମ୍ବନ, ତୁ ଆତ୍ମା ଆଦି ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି, ରୁଳେ ବାନ୍ଧିଣ ନନ୍ଦ ନାରୀ। ପଛେ ଲୁଚାଇ ଛୁଟ ଗୁଟି, ତା ଦେଖି ଭୂମିରେ ତୁ ଲୁଟି। ଚକ୍ଷୁ ରଞ୍ଜନ ଘଷି କରେ, କାନ୍ଦି ପଡ଼ିଲୁ ତୋ ପୟରେ। ତୋ ନାମ ଚିତ୍ତ ଭୟ ହର, କିମ୍ପା ତୋ ଯଶୋଦାକୁ ଡର। ତୁ ଦେବ ଯୁଗ ମାୟା ଅଂଶେ, ଜନ୍ମିଲୁ ଯଦୁ ରାଜା ବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର, ଯେଣୁ ଖଣ୍ଡିବୁ ଭୂମି ବା ଭାର। ଏଣୁ କଳ୍ପିତ ସାଧୁ ଜନ, ମଳୟ ଯେ ସନ ଚନ୍ଦନ। ତୋ ଜନ୍ମ କରି ଅନୁମାନ, ଅପରେ ଯେତେ ସାଧୁ ଜନ। ବୁଲନ୍ତି ବସୁଦେବ ଘରେ, ଜନ୍ମିଲୁ ଭାରା ହରଣରେ। ପୂର୍ବେ କଠୋର ତପ କରି, ବର ମାଗିଲା ପୁତ୍ର ହରି। ତେଣୁ ଦେବକୀ ଗର୍ଭେ ଜାତ, ତୁ ଅଟୁ ଅନ୍ୟ ଅନାଥର ନାଥ। ଅସୁରଙ୍କ ଡରେ ମହି, ବ୍ରହ୍ମା ସମୀପେ ଦୁଃଖ କହି। ତାହାର ଅର୍ଥେ ପଦ୍ମାସନ, ଗଲେ ତୋହର ସନ୍ନିଧାନ। ସର୍ବଦେବଙ୍କୁ ଘେନି ଗଲେ, ତୋ ଚରଣେ ସ୍ତୁତି କଲେ। କହିଲେ ତୋ ଚରଣ ତଳେ ନାବ ବୁଡ଼ଇ ଯେହ୍ନେ ଜଳେ। କେମନ୍ତ ବୁଡ଼ିଲା ଧରଣୀ, ଏହାକୁ ରଖ ଚକ୍ରପାଣି। ତେଣୁ ତୁ ନର ରୂପ ଧରି ଭୂମି ମଣ୍ଡଳେ ଅବତରି। ଅବିଦ୍ୟା କର୍ମା କର୍ମ ବଳେ ପ୍ରାଣୀ ଜାତ ଭବ ଜଳେ। ଅତିହି କ୍ଲେଶ ତାଙ୍କ ଦେଇ ତାହାଙ୍କୁ ଉଦ୍ଧାରିବା ପାଇଁ। ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ ତେଣୁ ମହିମା କଳ୍ପତରୁ। ତୋର ଚରିତ କର୍ଣ୍ଣେ ଶୁଣି ତୋହର ନାମ ମୁଖେ ଭଣି। ମନ ବଚନ ତୋତେ ଦ୍ୟନ୍ତି ହର୍ଷ ପୁଲକେ ଲୋମ ପାନ୍ତି। ଏଣୁ ପଶନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନ ସୁମରଣେ। ତୋର ଚରଣେ ତାଙ୍କୁ ରଖେ ଭବ ପ୍ରମାଦୁ ତୋରେ ସୁଖେ। ସେ ପାଦେ ପଶିଲି ଶରଣ ମୋତେ ନ ଛାଡ଼ ନାରାୟଣ। ତୋର ସହାୟ ଏହି ମତେ ପାଇବି ମୁଁ ଜନ୍ମ ଜନ୍ମାନ୍ତେ। ମୋ ସହୋଦର ପଣେ ହରି ଜନ୍ମ ଜନ୍ମାନ୍ତେ ଅବତରି। ତୋତେ କରନ୍ତି ସ୍ତୁତି ଧ୍ୟାନେ ତହୁଁ ନ ଜାଣନ୍ତି ଆନ। ଦ୍ରୋହ ଯେ କରେ ରାଜକୁଳେ ପଶିଲେ ତୋର ବାହୁବଳେ। କେବଳ ନାମ ରୂପ ତୋର ମୋର ପୁତ୍ରଙ୍କୁ ସୁଖ ଘର। ଯେ ତୋର ରୂପ ଚିତ୍ତେ ଚିନ୍ତି ଏ ଭବ ଜଳେ ନ ବୁଡ଼ନ୍ତି। ତୋ ରୂପ ନ ଦେଖି ନୟନେ ଇନ୍ଦ୍ରିୟ ଗଣେ ଆତ୍ମା ଯେନେ। ଏ ମହି ତୋର ପାଦ ଲାଗି କେମନ୍ତେ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଜୀବ ବିଧବା ପ୍ରାୟ କେ ଦିଶିବ। ଏହାର ଗର୍ଭେ ଯେତେ ଜନ ଗ୍ରାମ ଔଷଧି ଗିରିଗଣ। ସମୁଦ୍ର ଆଦି ଜଳସ୍ଥାନେ ବଞ୍ଚତି ତୋ ଚରଣ ଧ୍ୟାନେ। ହେ ବିଶ୍ୱେଶ୍ୱର ତୁ ଈଶ୍ୱର ମୁଁ ତୋ ଚରଣେ କିଙ୍କର। ପାଣ୍ଡବ କୁଳେ ବିଷ୍ଣୁ ବଂଶେ ମୁଁ ଯେ ବନ୍ଧନ ଦୃଢ଼ ପାଶେ। ତୁ ଯେବେ ଶରଣ ସୁଦର ଏ ସ୍ନେହ ପାଶ ଦୂର କର। ଭୂନାଥ ଶ୍ରୀ ମଧୁସୂଦନ ତୋର ଚରଣେ ମୋର ଧ୍ୟାନ। ସର୍ବ ବିଷୟ ଦୂରେ ଚିନ୍ତି ତୋ ଚରଣେ ରହୁ ମତି। ଗଙ୍ଗାର ଶ୍ରୁତେ ସର୍ବବଂଶେ ଯେସନେ ସିନ୍ଧୁ ଜଳେ ମିଶେ। ଶ୍ରୀକୃଷ୍ଣ କୃଷ୍ଣ ସଖା ତୁହି ଦୁଷ୍ଟ ନାଶନେ ତୋର ଦେଇ। ଅବନୀ ରଖି ଆଦି ମୂଳ ନାଶିଲୁ ଦୁଷ୍ଟ ଖତ୍ରି କୂଳ। ତୋତେ ଚିନ୍ତିଣ ସେ ତରନ୍ତି ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ସଦୂର ଭକ୍ତଜନଙ୍କ ସୁଖ ଘର। ତୋ ଅବତାର ଏ ଜଗତେ ଗୁରୁ ବ୍ରାହ୍ମଣ ଦେବହିତେ। ଅଖିଳ ଗୁରୁ ଯୋଗେଶ୍ୱର ଭୂନାଥ ଶରଣ ତୋହର। ସୁତ କହନ୍ତି ମଞ୍ଜୁବାଣୀ କୁନ୍ତୀ ବଚନ କର୍ଣ୍ଣେ ଶୁଣି। ସୁତବାଚ ଅଳପ ହସି ଦାମୋଦର କୋମଳ ବଚନ ଗଭୀର। କହିବି ସତ୍ୟ ଏ ବଚନ କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି ଅନ୍ଧ ଗାନ୍ଧାରୀଙ୍କୁ ଆଶ୍ୱାସୀ। ବ୍ୟାସ ସହିତେ ମୁନିଗଣେ ସଙ୍ଗେ ତ ଘେନି ନାରାୟଣ। ନିକଟେ ବସି ଏକେ ଏକେ ବୋଧିଲେ ଇତିହାସ ବାକ୍ୟେ। ବିଷ୍ଣୁ ମାୟାରେ ମନ ଛନ୍ନ ନ ବୁଝେ କୃଷ୍ଣର ବଚନ। ପୁଣି କ୍ଷଣକେ ଜ୍ଞାନ ପାଇ କୃଷ୍ଣର ମୁଖକୁ ଅନାଇ। କପାଳ ଦେଇ ବେନି କର କହଇ ରାଜା ଯୁଧିଷ୍ଠିର। ଶୁଣ ହେ ପ୍ରଭୁ ଦାମୋଦର ମୁଁ ରାଜା ଧର୍ମର କୁମର। ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଜ୍ଞାନ ବୁଦ୍ଧି ମୋର ମୁଁ ମୂଢ଼ ଦୁଷ୍ଟ ଦୁରାଚାର। ଏ ମିଛ ଦେହ ସତ୍ୟ କରି ଅନେକ ଅକ୍ଷିଣୀ ମାରି। ବାଳକ ମିତ୍ର ବନ୍ଧୁ ପୁତ୍ର ପିତୃଭାତୃ ଯେ ଗୁରୁ ସୁତ, ଏମାନ ନାଶି ଅବିବେକେ ନିଶ୍ଚୟ ପଡ଼ିବି ନରକେ। ପଡ଼ିଲି କର୍ମର ଆୟତେ କେବେ ମୁଖ୍ୟ ନାହିଁ ମତେ। ଏମନ୍ତ ଶାସ୍ତ୍ରର ବଚନ ଯେ ଧର୍ମ କହେ ମୁନିଜନ। ରାଜା ବିଷୟ ଶତ୍ରୁ ବୋଧେ ଦୋଷ କି ନ ଲାଗେ ପ୍ରସିଦ୍ଧେ। ଏ କଥା ମୋତେ ବୋଧ ନୁହେଁ ସକଳ ଘଟେ ହରି ରହେ। ଆତ୍ମା ସମ୍ବନ୍ଧେ ନାହିଁ ଧର୍ମ ଏଟି ଅବିଦ୍ୟା ମୋର କର୍ମ। ବନ୍ଧୁବାନ୍ଧବ ନ ପ୍ରମାଣୀ ସଂଗ୍ରାମେ ମଲେ ଯେତେ ପ୍ରାଣୀ। ତାଙ୍କ ମରଣେ ଜନ ଗୃହେ ଦିନ ବଞ୍ଚନ୍ତି ସୁଖ ମୋହେ। ତହୁଁ ଯେ ତାପ ଉପଜିବ କାହାକୁ ଅବା ଭୋଗ ହେବ। ଦେହେ ଲାଗିଲା ପଙ୍କ ଯେନେ ନ ଛାଡ଼େ ପଙ୍କ ପ୍ରକ୍ଷାଳନେ। ମଦ୍ୟକୁ ଦେହେ ଆଣି ବୋଳି ମଦ୍ୟେ ଯେସନେ ତାପ ଖାଳି। ପ୍ରାଣୀର ବଧ ପ୍ରାଣୀ ହିତ କାହୁଁ ତରିବ ଯଜ୍ଞ ମତେ। ଏମନ୍ତେ କୃଷ୍ଣର ଅଗ୍ରତେ ରାଜା କହିଲେ ନାନା ମତେ। ତକ୍ଷଣେ ପ୍ରଭୁ ନରହରି ମାୟାରେ ତାର ମନ ହରି। ପଞ୍ଚ ପାଣ୍ଡବ ସଙ୍ଗେ ଘେନି କିଛି ନ କହି ହେଲେ ତୁନି। ସେ ମାୟାଧର ପାଦ ଗତେ ନମଇ ଯାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟ ସଂହିତାୟାଂ ବ୍ୟାସଶିକ୍ଷାଂ ପ୍ରଥମସ୍କନ୍ଧେ ପରୀକ୍ଷିତ ରକ୍ଷଣେ କୁନ୍ତୀସ୍ତବ ନାମ ଅଷ୍ଟମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।